ଫଳକ ଅଛି ସୂଚନା ନାହିଁ। ପୁରୁଣା ପୋଲକୁ ଯୋଡି ଚାଲିଛି ନୂଆ ପୋଲ କାମ। ଅବଧି ସରିଲାଣି ହେଲେ ସରୁନି କାର୍ଯ୍ୟ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ପାଳଦା ବାଙ୍କଠାରୁ 15 କିଲୋମିଟର ଏହି ରାସ୍ତା ଯାଜପୁରକୁ ସଂଯୋଗ କରୁଛି। ମଣିନାଥପୁରଠାରେ ଥିବା ପୁରୁଣା ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି ହେଲେ ବ୍ରିଜ୍ ପାଇଁ ଥିବା ଫଳକରେ କୌଣସି ସୂଚନା ଦର୍ଶାଯାଇ ନାହିଁ। ଖାଲି ସେତିକି ନୁହେଁ, ପୁରୁଣା ପୋଲ ଅଳ୍ପ କିଛି ଭଙ୍ଗା ହୋଇ 2 ବର୍ଷକୁ ଯୋଡ଼ାଯାଇ ଚାଲିଛି ନୂତନ ପୋଲ ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁଃଖ ପରିତାପର ବିଷୟ, ଏଠି 9 ଗୋଟି ପଞ୍ଚାୟତର ଲୋକ ଯାଜପୁର ମେଡିକାଲରେ ନିର୍ଭର କରୁଥିବା ବେଳେ ବାଇପାସ୍ ରୋଡ଼ ଯେଉଁ ସେଠି କରିଛନ୍ତି ତା ଏକ ଲୋକ ଯିବା ଭଳି ରାସ୍ତା ନୁହେଁ, ଏବଂ ସେ ରାସ୍ତାରେ ଯଦି ରୋଗୀ ଯିବା ପାଇଁ ଚାହାନ୍ତି ରୋଗୀ ଆଗେ ସେଠି 1-1.5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଏବଂ ଆମେ ବର୍ତ୍ତମାନ କୋଭିଡ଼ ସମୟରେ ଆମେ ଅଭିଯୋଗ କରିବାକୁ ଯାଉଥିବା ବେଳେ କୋଭିଡ଼ର ନିୟମ ଯାହା ଅଛି ତାହାର ସୁଯୋଗ ନେଇକି ଠିକାଦାର ଏପରି ଏକ ପୁରୁଣା ବ୍ରିଜ୍କୁ ନୂଆ ବ୍ରିଜ୍ରେ ପରିଣତ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଠି ଠିକାଦାର ଏବଂ ନିର୍ବାହୀ ଯନ୍ତ୍ରୀ ସେମାନଙ୍କ ମଧୁଚନ୍ଦ୍ରିକାରେ ରୀତିମତ ଷଡ଼ଯନ୍ତ୍ର ହୋଇ ଏଠି ଯେ ସେ ଯେଉଁ ପୋଲଟି ଚାଲିଛି, କୌଣସି ଅଫିସର ବା ଏଠି କୌଣସି ମାନନୀୟ ବିଧାୟକଙ୍କର ବି ଏଠି ମାନେ ଦର୍ଶନ ନାହିଁ, ତେଣୁ ମନ ଇଚ୍ଛା କାମ ଚାଲିଛି ଏବଂ ସମ୍ପୂର୍ଣ୍ଣ ନିମ୍ନମାନର କାମ ଚାଲିଛି। ପ୍ରଶାସନ ଏଠି ସମ୍ପୂର୍ଣ୍ଣ ମାନେ ଅନୁପସ୍ଥିତ ଏବଂ ପ୍ରଶାସନର ଦେଖା ନାହିଁ। ସେବେଳେ ପୋଲ ନିର୍ମାଣ ଚାଲିଥିବା ବେଳେ ଅସ୍ଥାୟୀ ରାସ୍ତା ଭଲ ଭାବରେ ହୋଇନଥିବାରୁ ପ୍ରତିଦିନ ଯାତାୟତ କରୁଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପରି ପୋଲ ନିର୍ମାଣ କାର୍ଯ୍ୟ 2 ମାସ ଭିତରେ ସାରିବାକୁ ଅନୁମତି ଥିବାବେଳେ 5 ମାସ ବିତିଥିଲେ ବି ସରୁନି କାମ। ଏପରିକି ବିନା ସରକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ବ୍ରିଜ୍ ନିର୍ମାଣ ଚାଲିଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସାଇକେଲଟି ବି ସେଠି ଯାଉନି, ବର୍ଷା ଏସବୁ ପଡ଼ିଗଲାଣି, ସେମାନେ ଆଉ ମେଣ୍ଟାଲ କିମ୍ବା ମହରମ କିଛି ପକାଇ ଦେଉନାହାନ୍ତି ତାଙ୍କ ନିଜ ଜାଗା, ଆଉ ଏଇରକମ ଡେରି ଡେରି ଲୋକ ବୁଲିକିନି ଆମ ବରା ନୂଆପଡ଼ା ଦେଇ ଏମିତି ମୁଢ଼ାପଦା ଦେଇ ଯିବା ଆସିବା କରୁଛନ୍ତି। ମଙ୍ଗରାଜକୁ ଧରି ଜଣକୁ ଆଉ ଜଣକୁ ଦେଇଛନ୍ତି, ଦେଇ କାମ କରୁଛନ୍ତି, ସିଏ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଫଳକ ହେଇଛି ତାର ଲେଖା ନାହିଁ, ଅନୁଦାନ କେତେ କ'ଣ ଏମିତି କିଛି ନାହିଁ। ତାପରେ ଏସି ଜେଇ ଏମାନେ ଆସୁଛନ୍ତି, ତାଙ୍କ ମନ ଇଚ୍ଛାରେ ସେମାନେ ଯାହା ଇଚ୍ଛା କରୁଛନ୍ତି। ହାରାହାରି 6 ମାସ ହେଇଗଲା ଖୋଳି ଏଠି ଯାହା ଯିବା ଆସିବାର ଯାତାୟାତର ବହୁତ ଇଏ କରୁଛନ୍ତି, କହୁଛନ୍ତି ଆପ୍ରୋଚ୍ ରୋଡ଼ ପାଇଁ ପଇସା ଆସିନି, ଆଉ କାମର ତ ଯାହା କରୁଛନ୍ତି ବିନା ଗଭର୍ଣ୍ଣମେଣ୍ଟ ଯନ୍ତ୍ରୀରେ ଏମାନେ କାମ କରୁଛନ୍ତି, ଆଉ କହିଲା ବେଳକୁ ସେମାନେ ତ ଦାଦାଗିରି ଯିଏ କରୁଛି ସେ ଯାଜପୁରର ଜଣେ ଆଉ ଜଣେ ସେ ସ୍ୱାମୀପାଟଣାରେ, ଏମାନେ ଦାଦାଗିରି ଭଳିଆ କରୁଛନ୍ତି, ଲୋକଙ୍କୁ କହିଲେ ବି ଆଙ୍କୁ ମାରିବାକୁ ବି ଇଏ ଭଳିଆ କହି ହେଉଛନ୍ତି। ତେବେ ମନ୍ଥର ଗତିରେ ଚାଲୁଥିବା ପୋଲ ନିର୍ମାଣ କାମ କେବେ ସରିବ, ଫଳକ ଥାଇ ବି କାହିଁକି ସୂଚନା ନାହିଁ, ଏସବୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ କୌଣସି ଅଭିଯୋଗ ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ରାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।